ନମସ୍କାର, ମୁଁ ତ୍ରିଲୋଚନ। ଆଜି ମନ୍ଥା ବାତ୍ୟା ତ ଲ୍ୟାଣ୍ଡଫଲ୍ ଅଲରେଡ଼ି କରିସାରିଛି। ତେବେ ଏଇ ମନ୍ଥା ବାତ୍ୟା ସମୟରେ ବର୍ଷା ହେଉଛି। ଏଇ କୋହଲା ପାଗରେ ଆଜି ଦିନବେଳେ ଆମେ ଦୁଇ ତିନି ଜଣ ବନ୍ଧୁ ବସିଥିଲୁ, ଗୋଟେ ଜାଗାରେ ବସି ଆଲୋଚନା କରୁଥିଲୁ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ଚାଲିଛି ହେଉଛି ନୂଆପଡ଼ା ଉପନିର୍ବାଚନ, ଉପନିର୍ବାଚନକୁ ନେଇକି। ଆପଣମାନେ ଜାଣିଥିବେ, ସେଠି ତ୍ରିମୁଖୀ ଲଢ଼େଇ ହେଉଛି ନୂଆପଡ଼ାରେ। ତ ସେ ତ୍ରିମୁଖୀ ଲଢ଼େଇରେ ଯେ ତିନୋଟି ଦଳର ପ୍ରମୁଖ ଦଳ ଯେ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ନାଁ ଆପଣମାନଙ୍କୁ ଅଛପା ନଥିବ, କାହିଁକିନା ଆପଣମାନେ ଜାଣିଥିବେ, କଂଗ୍ରେସ ଦଳର ଯେ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ ଅଛନ୍ତି ଏବଂ ବିଜେପି ଦଳର ଯିଏ ପ୍ରାର୍ଥୀ ଅଛନ୍ତି ଆମର ଜୟ ଢୋଲକିଆ ଅଛନ୍ତି ଏବଂ ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଏ ସମସ୍ତଙ୍କୁ ଆପଣମାନେ ହୁଏତ ଜାଣିଥିବେ ଯେ ଏମାନେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ପ୍ରାର୍ଥୀ ଅଛନ୍ତି ବୋଲି। ଆପଣମାନେ କିନ୍ତୁ ଏଇ ତିନି ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଆପଣମାନଙ୍କୁ ଲାଗୁଥିବ ଯେ ସବୁଠାରୁ ଚର୍ଚ୍ଚିତ ପ୍ରାର୍ଥୀ କିଏ? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ। ଆମେ ଯେଉଁ ବନ୍ଧୁମାନେ ଆସି ବସି ଆଲୋଚନା କରୁଥିଲୁ, ତ ମୁଁ ମୋତେ ମଧ୍ୟ ଜାଣିକି ଆଶ୍ଚର୍ଯ୍ୟ ହେଲା, ତାହା ଭିତରୁ ଯେଉଁ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ ଯିଏ ଅଛନ୍ତି, ତାଙ୍କ କଥା ଶୁଣିଲା ପରେ ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଲା। ସେ ଏକ ବିରଳ ବ୍ୟକ୍ତିତ୍ୱ ଏବଂ ବିରଳ ପ୍ରତିଭାଧାରୀ ବ୍ୟକ୍ତିତ୍ୱ। ଏଇଥିପାଇଁ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ, ତାଙ୍କର ଯେ ବାପା ଥିଲେ ପୂର୍ବତନ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବିଧାୟକ ମଧ୍ୟ ଥିଲେ। ତାଙ୍କର ସେ ପୁଅ, ସେ ତାଙ୍କର ବିଜେପିରେ ମିଶିଛନ୍ତି ଏବଂ ବିଜେପି ଦଳରୁ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି। ଏବଂ ଯିଏ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ସେ ସେଠିକାର ସ୍ଥାନୀୟ ବାସିନ୍ଦା ନୁହନ୍ତି, ବାହାରୁ ଯାଇକି ସେ ଜାଗାରେ ସେ ପ୍ରାର୍ଥୀ ହେଇଛନ୍ତି। ଯାହା ବି ହଉ, ତ ଆମର କଥା ଥିଲା ଯେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ନିର୍ବାଚନକୁ ଲଗେଇଲେ ସେ 5 ଥର ନିର୍ବାଚନ ଲଢ଼ିବେ। ୟା ପୂର୍ବରୁ ସେ 4ଥର ନିର୍ବାଚନ ଲଢ଼ିଛନ୍ତି ଏବଂ 4ଥର ଯାକ ନିର୍ବାଚନ ପରାଜିତ ମଧ୍ୟ ସେ ହେଇଛନ୍ତି। ଏବଂ ସେ 4ଥର ଯାକ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଛନ୍ତି ଏବଂ ସବୁଥର ତାଙ୍କର ଭୋଟର ହାର ବଢ଼ି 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 ଚାଲିଛି। ଶେଷରେ ଶେଷ ନିର୍ବାଚନ ସେ ଲଢ଼ିଥିଲେ 2024 ମସିହାରେ, ସ୍ୱାଧୀନ ଭାବେ ଲଢ଼ିଥିଲେ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ 51 ହଜାରରୁ ଅଧିକ ଭୋଟ ସେ ପାଇଥିଲେ, ଯେତେବେଳେ କି ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀମାନେ ତାଠାରୁ କମ୍ ଭୋଟ ମଧ୍ୟ ପାଇଥିଲେ। ତେବେ ଆପଣମାନେ ସେ ଯେଉଁ ଘାସିରାମ ମାଝୀ ଯିଏ ଅଛନ୍ତି, ଜଣେ ଆଦିବାସୀ ଲୋକ, ଜଣେ ଆଇନଜୀବୀ ମଧ୍ୟ, ଜଣେ ସମାଜସେବୀ ମଧ୍ୟ, ସେ ଲୋକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ହୁଏତ ତାଙ୍କ ପାଖରେ ଏତେ ପଇସା ନଥାଇପାରେ, ହୁଏତ ତାଙ୍କ ପାଖରେ ଏତେ ସାମର୍ଥ୍ୟ ନଥାଇପାରେ ଯେ ଅର୍ଥବଳ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ଜଣେ ବହୁତ ଭଲ ଲୋକ ଏବଂ ଲୋକମାନଙ୍କ ସହିତ ସବୁବେଳେ ସେ ଜଡ଼ିତ ହୋଇକି ଅଛନ୍ତି। ଯଦି ସେ ଲୋକମାନଙ୍କ ସହିତ ନଥାନ୍ତେ, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ବିଭିନ୍ନ ରାଜନୈତିକ ନୈତିକ ଲୋକ ବା ଶାସକ ଦଳର ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଇଏ ସ୍ୱାଧୀନ ଭାବରେ 4ଥର ଯାକ ଠିଆ ହେଇଛନ୍ତି ଏବଂ 4ଥର ଯାକ ସେ ତାଙ୍କର ଭୋଟ ହାର ବଢ଼ି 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 ଚାଲିଛି। ତେବେ ତାଙ୍କର ଲୋକପ୍ରିୟତା ବାବଦରେ ଆମକୁ ଆଉ କିଛି କହିବାକୁ ପଡ଼ିବ ନାହିଁ, କାରଣ ତାଙ୍କ ଲୋକପ୍ରିୟତା ବହୁତ ଅଧିକ ଅଛି। ଜଣେ ମାନେ ସରଳିଆ ଲୋକ, ଜଣେ ଆଇନଜୀବୀ ମଧ୍ୟ, ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ। ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କର ଧୈର୍ଯ୍ୟକୁ ଆପଣମାନେ ଚିନ୍ତା କରନ୍ତୁ। ଏଇଟାକୁ ଲଗେଇଲେ ସେ 5 ଥର ନିର୍ବାଚନ ଲଢ଼ିବେ। ସେ 4ଥର ଯାକ ନିର୍ବାଚନ ଲଢ଼ିଛନ୍ତି, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଛନ୍ତି ଏବଂ ପ୍ରତ୍ୟେକ ଥର ତାଙ୍କର ଭୋଟ ହାର ମଧ୍ୟ ବଢ଼ିଛି। ଏବଂ ଏଥର ମଧ୍ୟ ସେ ତାଙ୍କୁ କଂଗ୍ରେସ ଦଳ ତରଫରୁ ଭରସା ଏବଂ ବିଶ୍ୱାସ କରି ଏବଂ ସ୍ଥାନୀୟ ଲୋକଙ୍କର ଭରସା ବିଶ୍ୱାସକୁ ନଜର କରିକି କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ମୋର ଜଣେ ସାଙ୍ଗ ବି ଥିଲେ, ଅଛନ୍ତି, ସେଠି ଚାକିରି କରୁଛନ୍ତି ନୂଆପଡ଼ାରେ। ମୁଁ ତାଙ୍କ ସହିତ ଗୋଟେ ଦୁଇ ଦିନ ପୂର୍ବରୁ ବି କଥା ହେଉଥିଲି, ପଚାରୁଥିଲି ମାନେ କ'ଣ କେମିତି ଅଛି ସେ ଅଛି ନୂଆପଡ଼ା ଉପନିର୍ବାଚନ ନେଇ। ତ ସେ କହିଲେ ଆକ୍ଚୁଆଲି ଏଠି ଲୋକମାନଙ୍କର ମାନସିକତା ଅଛି ଯେ ଆମେ ଘାସିରାମ ମାଝୀକି ହିଁ ଭୋଟ ଦେବୁ। ଏଇଥିପାଇଁ ଅଛି, ସେ ତାଙ୍କ ସହିତ ସବୁବେଳେ ସେ ଜଡ଼ିତ ଅଛନ୍ତି ଏବଂ ଘାସିରାମ ମାଝୀକୁ ଭୋଟ ଦେବେ ବୋଲି ସେମାନେ ମନସ୍ଥ ମଧ୍ୟ କରିସାରିଛନ୍ତି। ତେଣୁ କିନ୍ତୁ ଯେହେତୁ ଘାସିରାମ ମାଝୀ ଜଣେ ଭଲ ପ୍ରାର୍ଥୀ ଥିଲେ ଏବଂ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ ବାରମ୍ବାର ପରାଜିତ ମଧ୍ୟ ହୋଇଥିଲେ, ଏବଂ ତାଙ୍କର ଧୈର୍ଯ୍ୟ ଶକ୍ତି, ତାଙ୍କର ଇଚ୍ଛା ଶକ୍ତି ଏବଂ ତାଙ୍କର ମନୋବଳକୁ ଟିକେ ସୁଦୃଢ଼ କରିବା ପାଇଁ ଏ ଭିଡ଼ିଓଟି ଆମେ ତିଆରି କରିଥିଲୁ। ତେବେ ଆମେ ଆଶା କରିବୁ ଘାସିରାମ ମାଝୀ ଯେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳରେ ପ୍ରାର୍ଥୀ ହେଇଛନ୍ତି, ସେ ଏଇ ଏବଂ ତାଙ୍କର ଯେଉଁ ମନୋବଳ ଅଛି ସେ ମନୋବଳକୁ ସେ ଆହୁରି ସୁଦୃଢ଼ କରନ୍ତୁ। ଧନ୍ୟବାଦ।